ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବାସ୍ତୁ ପୁରୁଷଙ୍କ ଉତ୍ପତ୍ତି ବିଷୟରେ ଜାଣିବାକୁ ପାଇବେ। ନମସ୍କାର ବନ୍ଧୁଗଣ, ପିଏମ୍ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ପୂର୍ବ କାଳରେ ଅନ୍ଧକାସୁର ବୋଲି ଗୋଟିଏ ରାକ୍ଷସଟିଏ ଥିଲା। ସେ ଦେବତାଙ୍କ ଉପରେ କ୍ରୋଧାନ୍ବିତ ହୋଇ ବହୁ ଅତ୍ୟାଚାର କରୁଥିଲା। ଦେବତାମାନେ ଅନ୍ଧକାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଶେଷରେ ପ୍ରଜାପିତା ବ୍ରହ୍ମାଙ୍କ ନିକଟକୁ ନିଜର ଦୁଃଖ ଜଣାଇବାକୁ ଗଲେ। ବ୍ରହ୍ମା ଦେବତାଙ୍କ କଥା ଶୁଣି ନିଜ ଯୋଗବଳରେ ଜାଣିବାକୁ ପାଇଲେ ଯେ ତାକୁ କେବଳ ଭଗବାନ ଶିବ ହିଁ ନିଧନ କରିପାରିବେ। ଏହା ଜାଣି ସମସ୍ତ ଦେବତା ଓ ସ୍ୱୟଂ ବ୍ରହ୍ମା ଭଗବାନ ଶିବଙ୍କୁ ଧ୍ୟାନ କଲେ। ଭଗବାନ ଶିବ ଦେବତାମାନଙ୍କ ଧ୍ୟାନରେ ସନ୍ତୁଷ୍ଟ ହେଲେ ଓ ଅନ୍ଧକାସୁର ସହିତ ଯୁଦ୍ଧ କରିବାକୁ ରାଜି ହେଲେ। ଶିବ ଓ ଅନ୍ଧକାସୁରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଶିବଙ୍କ ଦେହରୁ ଝାଳ ନିର୍ଗତ ହୋଇ ଧରା ପୃଷ୍ଠରେ ପଡ଼ି ଏକ ଭୟଙ୍କର ଭୂତଟିଏ ଜାତ ହେଲା। ଉକ୍ତ ବିଶାଳ ଭୂତକୁ ଦେଖି ଦେବତାମାନେ ଆତଙ୍କିତ ହୋଇ ପଡ଼ିଲେ ଓ ବ୍ରହ୍ମାଙ୍କ ନିକଟରେ ଶରଣ ପଶିଲେ। ବ୍ରହ୍ମା ସେହି ଉଦ୍ଭକାୟ ଭୟଙ୍କର ମୂର୍ତ୍ତି ଦେଖି ଦେବତାମାନଙ୍କୁ ଆଦେଶ ଦେଲେ, ତୁମ୍ଭେମାନେ ଏହାକୁ ଧରା ପୃଷ୍ଠରେ ଅଧୋମୁଖ କରି ପକାଇ ଦିଅ ଓ ଏହାର ଶରୀରର ସମସ୍ତ ଅଙ୍ଗରେ ତୁମ୍ଭେମାନେ ବସିପଡ଼। ଏହା ଶୁଣି ତତ୍କ୍ଷଣାତ୍ ବ୍ରହ୍ମାଙ୍କ କହିଥିବା କଥାନୁସାରେ ତାକୁ ଅଧୋମୁଖ କରି ତଳେ ପକାଇ ତା ଶରୀରର ପୃଷ୍ଠ ଭାଗରେ ସମସ୍ତ ଦେବତା ସ୍ଥାନାଧିକାର କଲେ। ଏହାଦ୍ୱାରା ଉକ୍ତ ରାକ୍ଷସ ବହୁତ କଷ୍ଟ ପାଇ ବ୍ରହ୍ମାଙ୍କୁ କହିଲା, ହେ ପିତାମହ ବ୍ରହ୍ମା, ମୋତେ ବିନା ଦୋଷରେ ଦେବତାମାନେ ଯେଉଁ କଷ୍ଟ ଦେଉଛନ୍ତି ସେଥିରୁ ଉଦ୍ଧାର କର। ବ୍ରହ୍ମା ରାକ୍ଷସର କଥାରେ ସନ୍ତୁଷ୍ଟ ହୋଇ ଉକ୍ତ ଭୟଙ୍କର ଭୂତ ରାକ୍ଷସକୁ କହିଲେ, ହେ ମହାତ୍ମା, ତୁମ୍ଭର ନାମ ଆଜିଠାରୁ ବାସ୍ତୁ ପୁରୁଷ ହେଲା। ତୁମ୍ଭେ ମଧ୍ୟ ସମସ୍ତ ଦେବତା ଦେବୀ ମାନଙ୍କ ସହିତ ଆଜିଠାରୁ ପୂଜା ପାଇବ। ଯେଉଁ ଲୋକ ବାସ୍ତୁ ପୁରୁଷଙ୍କୁ ପୂଜା ନ କରି ଗର୍ବ ମନୋଭାବରେ ହେୟଜ୍ଞାନ କରିବ, ତାର ସମସ୍ତ କାର୍ଯ୍ୟରେ ବିଘ୍ନ ଘଟିବ। ଧନ ଜନ ଗୋଲକ୍ଷ୍ମୀ ତାର ସମସ୍ତ ପ୍ରକାରର ଚ୍ୟୁତ ହେବ। ଏଣୁ ବ୍ରତୋପନୟନ, ବିବାହ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ବାର୍ଷିକ ଯଜ୍ଞାରମ୍ଭ କର୍ମ ଆଦିରେ ବାସ୍ତୁ ପୂଜା କରିବା ବିଧେୟ ଅଟେ। ବାସ୍ତୁ ପୂଜା କରିବା ଦ୍ୱାରା ସେହି ସ୍ଥାନର ଓ ସେହି କାର୍ଯ୍ୟର ସମସ୍ତ ବିଘ୍ନ ନାଶ ହୁଏ। ଏହି ବାସ୍ତୁ ପୁରୁଷଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଶନିବାର ଆରଦ୍ରା ନକ୍ଷତ୍ର ବ୍ୟତିପାତ ଯୋଗ ବୃଷ୍ଟିକରଣରେ ପଡ଼ିଥିଲା। ଏହି ବାସ୍ତୁ ପୁରୁଷଙ୍କ ଉତ୍ପତ୍ତି ବିଷୟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।